କୋଟି କୋଟି ପ୍ରଣାମ ଓ ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ଏଠାରେ ଉପସ୍ଥିତ ମୋ ମାତୃବୃନ୍ଦ ଓ ଗୁରୁ ଭାଇମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଆଜିର ଏହି 138ତମ ସତ୍ସଙ୍ଗ ଉତ୍ସବରେ ମୋର ପ୍ରଥମ ବକ୍ତବ୍ୟ ଏବଂ ପ୍ରଥମ ଅନୁଭୂତି। ଯଦିଓ ମୋ ବକ୍ତବ୍ୟରେ କୌଣସି ତ୍ରୁଟି ରହେ, ଏହାକୁ ସୁଧାରି ନେବେ। ତ ଆମେ ଆଜି ଯେଉଁମାନେ ଦୀକ୍ଷା ନେଇଥାନ୍ତି, ଏଠାରେ ଏକତ୍ରିତ ହେବାର କାରଣ କ'ଣ ବା ଯେଉଁମାନେ ଦୀକ୍ଷା ନ ନେଇଥାନ୍ତି, ସେମାନଙ୍କୁ ଉତ୍ସର୍ଗୀକୃତ କରିବା ବା ନିମନ୍ତ୍ରଣ କରିବା ଏହି ଉତ୍ସବର ବା ଏହି ସତ୍ସଙ୍ଗର କିଛିଟା ଭୂମିକା ରହିଛି। ଓ ଆଜି ଏଠାରେ ଏକତ୍ରିତ ଉପସ୍ଥିତ ହେବାର ଗୋଟିଏ ହିଁ କାରଣ, ପରମପିତା ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ଉତ୍ସବ ହୁଏ ବା ଯେଉଁମାନେ ଦୀକ୍ଷା ନ ନେଇଥାନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ହୁଅନ୍ତି ବା ସେମାନେ ଲୋକମାନଙ୍କର ଅନୁପସ୍ଥିତିରେ ବା ଲୋକମାନଙ୍କ ସମାହାରରେ ଠାକୁରଙ୍କର ରହସ୍ୟ ଜାଣିବା ପାଇଁ ମଧ୍ୟ ଏକତ୍ରିତ ହୁଅନ୍ତି ଓ ଏତେ ଲୋକଙ୍କର ସମାହାରରେ ସେମାନଙ୍କ ମଧ୍ୟରେ ମନରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିଥାଏ। ଯେତେବେଳେ ଆଗରୁ ଦୀକ୍ଷା ଦିଆଯାଉଥିଲା, ସେତେବେଳେ ଲୋକମାନେ ଦୀକ୍ଷା ନେଉନଥିଲେ। ଯେତେବେଳେ ଦେଓଘରକୁ ନିଆଯାଏ, ଦୀକ୍ଷା ଦିଆଯାଉଥିଲା, ସେତେବେଳେ ଲୋକମାନେ ଦୀକ୍ଷା ନେଉଥିଲେ ଓ ସେଇଠାରେ ଯେଉଁ ଭଜନ, କୀର୍ତ୍ତନ ଓ ଆଲୋକ ସେଣା ହେଉଥିଲା, ସେଇଠାରେ ଲୋକମାନଙ୍କର ମନରେ ପରିବର୍ତ୍ତନ ଆସୁଥିଲା। ଆମେ ସମସ୍ତେ ଭାବୁ କି ପରମ ପିତା ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏହା ଏକ ଅଲଗା ସଂସ୍ଥା, କିନ୍ତୁ ଏହା ଅଲଗା ସଂସ୍ଥା ନୁହେଁ। ସେହି ନାରାୟଣ, ସେହି ବିଷ୍ଣୁ, ସେହି ରାମଚନ୍ଦ୍ର, ସେହି ଯୀଶୁ, ସେହି ମହମ୍ମଦ, ସେହି ସବୁ କିଛି। ତ ସେହିପରି ଭାବରେ ଜଣେ ସେକ୍ରେଟାରୀଙ୍କର ଶିଷ୍ୟ, ସେ ଖୋଜୁଛନ୍ତି ଗୁରୁ। ଗ୍ରାମେ ଗ୍ରାମେ, ଜଙ୍ଗଲେ ଜଙ୍ଗଲେ ବୁଲି ବୁଲି ଖୋଜୁଛନ୍ତି ଗୁରୁ। ତ ସେଇଥିରେ ଜଣେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର, ସେ ଭାବିଛନ୍ତି, ବୋଧହୁଏ ମୋ ଗୁରୁ ପାଗଳ ହୋଇଗଲେଣି, ଯିଏକି ଗ୍ରାମେ ଗ୍ରାମେ, ଜଙ୍ଗଲେ ଜଙ୍ଗଲେ ବୁଲି ବୁଲି ଲଣ୍ଠନ ଧରି ଖୋଜୁଛନ୍ତି ଗୁରୁ। ତ ଏ ସମାଜରେ, ଏ ବିଶ୍ୱରେ, ତ ଏ ଦୁନିଆରେ ଅନେକ ମଣିଷ ବାସ କରୁଛନ୍ତି। ହେଲେ ଆଲେକ୍ଜାଣ୍ଡର ଭାବିଛନ୍ତି କି ମୋ ଗୁରୁ ଖୋଜୁଥିବା ଜଣେ ମଣିଷ ବା ଜଣେ ଲୋକ, ସେ କିଏ, କାହିଁକି ଖୋଜୁଛନ୍ତି, କ'ଣ ପାଇଁ ଖୋଜୁଛନ୍ତି, ଏହାର କାରଣ କ'ଣ? ଏହି ସବୁକୁ ଅନୁସରଣ କରି ଆଲେକ୍ଜାଣ୍ଡର ଗୁରୁଙ୍କୁ ସାକ୍ଷାତ କରିଛନ୍ତି। ଗୁରୁଙ୍କୁ ସାକ୍ଷାତ କରି ପ୍ରଣାମ କରି ଯାଇ କହିଛନ୍ତି, "ଗୁରୁ ପ୍ରଣାମ।" ଗୁରୁ ଚିହ୍ନି ପାରିଲେ ନାହିଁ। ଗୁରୁ ପଚାରିଲେ, "ଆଚ୍ଛା, ତୁମେ କିଏ?" ଆଲେକ୍ଜାଣ୍ଡର ଉତ୍ତର ଦେଲେ, "ଗୁରୁ ଚିହ୍ନି ପାରିଲେ ନାହିଁ? ମୁଁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର।" ଗୁରୁ ପଚାରିଛନ୍ତି, "ଆଚ୍ଛା, ତୁମ ପାଖରେ କିଏ?" ଗୁରୁ ଆଲେକ୍ଜାଣ୍ଡର ଉତ୍ତର ଦେଇଛନ୍ତି, "ମୋ ପାଖରେ ସେନାପତି ସେଲୁଲକାସ।" ଗୁରୁ ପଚାରିଛନ୍ତି, "ଆଚ୍ଛା, ତୁମ ପାଖରେ କିଏ?" ଗୁରୁ ଆଲେକ୍ଜାଣ୍ଡର ଉତ୍ତର ଦେଇଛନ୍ତି, "ମୋ ପାଖରେ ଡକ୍ଟର।" ତୁମ ପାଖରେ କିଏ? ମୋ ପାଖରେ ଇଞ୍ଜିନିୟର। ତୁମ ପାଖରେ କିଏ? କେହି ଜଣେ ଧନୀ ବ୍ୟକ୍ତି। ଗୁରୁ କହିଛନ୍ତି, "ଆଚ୍ଛା, ତମେ ମୋତେ କୁହ, ତୁମେ ତ ଜଣେ ମଣିଷ।" ଆଲେକ୍ଜାଣ୍ଡର ଦ୍ୱନ୍ଦାତ୍ମକ ଭାବରେ ଉତ୍ତର ଦେଇଛନ୍ତି, "ଆଜ୍ଞା ଗୁରୁ।" ଗୁରୁ କହିଛନ୍ତି, ଯଦିଓ ତୁମେ ମଣିଷ, ଆଜିକା ସମାଜରେ ତମ ମଣିଷର ମାନବିକତା, ମଣିଷତ୍ୱର ଅଭାବ ରହିଛି ସମାଜରେ। କାହିଁକି ଜଣେ ସୁଭାଷ ଚନ୍ଦ୍ର ବୋଷଙ୍କ ପରି ଜଣେ ସନ୍ତାନ ଜନ୍ମ ନେଇପାରୁନି? ମଣିଷ ପରେ ମଣିଷ ଛୁଆଟେ ମଧ୍ୟ କାହିଁକି ଆଜିକା ସମାଜରେ ଜନ୍ମ ନେଇପାରୁନି? ମଧୁସୂଦନ ରାଓ, ଗୋପବନ୍ଧୁ ଦାସଙ୍କ ପରି ଜଣେ ଶିଶୁ ବା ଜଣେ ସନ୍ତାନ କାହିଁ ଜନ୍ମ ନେଇପାରୁନି? ଏହାର କାରଣ କ'ଣ? ଏହା ମଧ୍ୟ ଆଜି ଆମକୁ ଜାଣିବା ପାଇଁ ପଡ଼ିବ। ମା ହେଉଛି ନିର୍ମାଣକର୍ତ୍ତା, ଯେ ତା ସନ୍ତାନକୁ ନିର୍ମାଣ କରେ। ଯେତେବେଳେ ମା ତା ସନ୍ତାନକୁ ନିର୍ମାଣ କରେ, ସେତେବେଳେ ସେ ସନ୍ତାନ ଅଳ୍ପାୟୁ ହେବ କି ଦୀର୍ଘାୟୁ ହେବ, ସୁନ୍ଦର ହେବ କି ଅସୁନ୍ଦର ହେବ, ଚୋର ହେବ କି ଡକାୟତ ହେବ, ଏହା ମା ହାତରେ ନଥାଏ। ଓ ଯଦି ଆମ ବିଶ୍ୱରେ ଆମେ କାହାକୁ ଶ୍ରେଷ୍ଠ ମା ବୋଲି କହିବା, ତେବେ ଆମେ ପାର୍ବତୀଙ୍କୁ କହିବା, ଯିଏକି ସ୍ୱାମୀ ପାଇଛନ୍ତି ଶିବଙ୍କ ଭଳି, ପୁତ୍ର ସନ୍ତାନ ପାଇଛନ୍ତି କାର୍ତ୍ତିକ ଏବଂ ଗଣେଶଙ୍କ ପରି, କନ୍ୟା ସନ୍ତାନ ପାଇଛନ୍ତି ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ପରି। ତ ଆଜିକା ସମାଜରେ, ଆଜିକା ଦୁନିଆରେ ଏଭଳି ସ୍ୱାମୀ, ଏଭଳି ପୁତ୍ର ସନ୍ତାନ, ଏଭଳି କନ୍ୟା ସନ୍ତାନ କାହାନ୍ତି? ଥିଲେ ତ ସିନା ଆଜିକା ସମାଜରେ ଦେଖାଦେବେ। ତ ମା ମାନଙ୍କର କର୍ତ୍ତବ୍ୟ କ'ଣ? ଯାହାକି ତାଙ୍କ ଗର୍ଭରେ ଦେବ ସନ୍ତାନ ମାନେ ଜାତ ହେବେ। ତ ଦେବ ସନ୍ତାନ ମାନେ ଯଦି ମାତୃ ଗର୍ଭରେ ଜାତ ହୁଅନ୍ତି ବା ପ୍ରତ୍ୟେକଟି ଘରେ ଦେବ ସନ୍ତାନ ଜାତ ହୁଅନ୍ତି, ତେବେ ଆଜି ପ୍ରତ୍ୟେକଟି ପରିବାରରେ ଏଭଳି ବିଶୃଙ୍ଖଳା ହୁଅନ୍ତାନି, ଯାହାକି ପିତା ପୁତ୍ର ମଧ୍ୟରେ ସମ୍ପର୍କ ଭଲ ନାହିଁ, ଭାଇ ଭଉଣୀ ମଧ୍ୟରେ ସମ୍ପର୍କ ଭଲ ନାହିଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଭଲ ନାହିଁ। ଏ ଦୁଃଖଟାକୁ ଜାଣିବା ପାଇଁ ଲୋକମାନେ ପଇସା ପଛରେ ଧାଇଁଛନ୍ତି। କେବଳ ମଣିଷର ତିଆରି ହେବା ପାଇଁ ପରମ ପିତା ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତିଆରି କରିଥିବା ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି, ମଣିଷ ତିଆରି କାରଖାନା, ଯେ ଠାକୁରଙ୍କୁ ଅନୁସରଣ କରି ଠାକୁରଙ୍କ ଦୀକ୍ଷାରେ ଦୀକ୍ଷିତ ହେଲେ ଏବଂ ଠାକୁରଙ୍କ ଚରଣରେ ସମର୍ପଣ ହେଲେ କିଭଳି ଦେବ ସନ୍ତାନ ଜନ୍ମ ନେବେ, ଏହାର ଦୁଃଖଟା ଜଣାପଡ଼ିଥାଏ। କିଭଳି ମଣିଷ ତାର ସମ୍ମାନୀୟ ଆଧିପତ୍ୟ, ପ୍ରତ୍ୟେକଟି ଜିନିଷ ସମ୍ମାନୀୟ ହୋଇ ଉଠିବ, ଏହା ମଧ୍ୟ ଏହି ସତ୍ସଙ୍ଗରେ ଜଣାପଡ଼ିଥାଏ। ଯେପର୍ଯ୍ୟନ୍ତ ମଣିଷ ସତ୍ସଙ୍ଗକୁ ଆସେ ନା, ସେ ସଂସ୍କୃତିରେ ସଂସ୍କୃତ ହୁଏ ନା, ସେ ପର୍ଯ୍ୟନ୍ତ ଜାଣେ ନା କି ତା ପରିବାର କିପରି ଗଠନ ହେବ। ତେଣୁ ହିଁ ତା ସାଧନା ମଣିଷ ହେବା ପାଇଁ କଠିନ ସାଧନା ଏବଂ କୌଣସି ମେଡିକାଲରେ ବା କୌଣସି ଡାକ୍ତରଖାନାରେ ଏହି ସୁଖ ଶାନ୍ତିର ଟାବଲେଟ୍ ମଧ୍ୟ ବିକ୍ରୟ କରାଯାଏ ନା। ପଇସାରେ ହୁଏ ନା ସାଧନା। ପଇସାରେ ମଧ୍ୟ ସୁଖ ଶାନ୍ତି ହୁଏ ନା। କେବଳ ହିଁ କେବଳ ଅନୁକୂଳ ଚନ୍ଦ୍ର ଠାକୁରଙ୍କୁ ଧରିଥିବା ଶିଷ୍ୟମାନେ ଠାକୁରଙ୍କ ନିକଟରେ ଶରଣାପନ୍ନ ହେଲେ, ଠାକୁରଙ୍କ ଦୀକ୍ଷାରେ ଦୀକ୍ଷିତ ହେଲେ, ଏହା ହିଁ ଜାଣିପାରିଥାନ୍ତି କିପରି ଭାବରେ ମନୁଷ୍ୟ ନିଜ ମାନବିକତାରେ ପରିଣତ ହୋଇଥାଏ। ତେଣୁ ହିଁ ତ ଗୁରୁ ଗ୍ରହଣତାର ଆବଶ୍ୟକତା ରହିଛି। ତ ସେହିପରି ଭାବରେ ଜଣେ ଜମିଦାର ପ୍ରତ୍ୟେକ ବର୍ଷ ଗୁରୁଙ୍କୁ ଦେଖା କରିବା ପାଇଁ ଆସନ୍ତି। ଗୁରୁଙ୍କୁ ଦେଖା କରିବାକୁ ଆସି ଗୁରୁଙ୍କୁ ପ୍ରଣାମ କରି କହିଛନ୍ତି, "ଗୁରୁ, ମୁଁ ବ୍ରହ୍ମର ସାଧନା କରିବା ପାଇଁ ଚାହେଁ।" ସେ ଜଣେ ଜମିଦାର, ସେ ଧନୀଦାର। ସେ ସୁନାର ମୁଦି ଏବଂ ସୁନାର ଚେନ୍ ପିନ୍ଧିଥାନ୍ତି। ତାଙ୍କ ପାଖରେ ଟଙ୍କା ପଇସାର ଅଭାବ ନାହିଁ, ଗାଡ଼ି ଘୋଡ଼ାର ମଧ୍ୟ ଅଭାବ ନାହିଁ ଏବଂ ସୈନ୍ୟ ସାମନ୍ତର ମଧ୍ୟ ଅଭାବ ନାହିଁ। ଠାକୁର କହିଛନ୍ତି, ତତେ ଯେ ବ୍ରହ୍ମର ସାଧନା କରିବାକୁ ହେଲେ ତୁ ବେଶ ପୋଷାକୁ ତ୍ୟାଗ କରିବାକୁ ପଡ଼ିବ ଏବଂ ଏହି ସବୁ ଜିନିଷକୁ ତ୍ୟାଗ କରିବାକୁ ପଡ଼ିବ, ତେବେ ହିଁ ତୁ ବ୍ରହ୍ମର ସାଧନା କରିପାରିବୁ। ଜମିଦାର 12 ବର୍ଷ ଧରି ବ୍ରହ୍ମର ସାଧନା କରିଛନ୍ତି। ଯେତେବେଳେ 12 ବର୍ଷ ପରେ ବ୍ରହ୍ମର ସାଧନା କରିସାରି ନିଜ ଗାଁକୁ ଫେରିଛନ୍ତି, ଗାଁରେ ଲୋକେ କହିଛନ୍ତି, ତୁ ପରମ ପିତା ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ପାଇଲୁ କ'ଣ? ତୋ ପାଖରେ ସୁନା, ଗାଡ଼ି ଘୋଡ଼ା, ଧନ ସମ୍ପତ୍ତିର ଅଭାବ ନଥିଲା, ସୈନ୍ୟ ସାମନ୍ତର ମଧ୍ୟ ଅଭାବ ନଥିଲା, ହେଲେ ତୁ ଆଜି ଗାଁକୁ ଏହି ଧୋତି ପଞ୍ଜାବୀରେ ଫେରୁଛୁ, ଏହାର କାରଣ କ'ଣ? ଜମିଦାର ଦୁଃଖ ଭାବ ମନୋଭାବରେ ଠାକୁରଙ୍କୁ ସ୍ମରଣ କରି କହିଛି, "ଠାକୁର, ମତେ ଗାଁରେ ଲୋକ ଛି ଛି କରି କହୁଛନ୍ତି, ସୁନା ଟଙ୍କା ପଇସାର ଅଭାବ ନଥିଲା, ଧନ ସମ୍ପତ୍ତିର ମଧ୍ୟ ଅଭାବ ନଥିଲା, ହେଲେ ଠାକୁରଙ୍କୁ ଧରି ପାଇଲୁ କ'ଣ?" ଠାକୁର କହିଛନ୍ତି, "ଆରେ, ତୁ ଯୋଉ ବ୍ରହ୍ମର ସାଧନା କଲୁ ବା ବ୍ରହ୍ମର ପାଠ କଲୁ, ତା ଭିତରେ ତୋର କିଛି ଗ୍ରୋ ହେଇନି କିରେ?" ଜମିଦାର କହିଛନ୍ତି, "ନାଇଁ ଗୁରୁ, ମତେ ତ କିଛି ଅନୁଭବ ହେଉନି।" ଠାକୁର ପୁଣି ପୁନର୍ବାର ସେହି ପ୍ରଶ୍ନ କରିଛନ୍ତି, "ତୁ ଯୋଉ ବ୍ରହ୍ମର ପାଠ କଲୁ, ତା ଭିତରେ କିଛି ତୋର ଗ୍ରୋ ହୋଇଛି କି ନାହିଁ?" କିଛି ସମୟ ପରେ ଜମିଦାର ଉତ୍ତର ଦେଇଛି, "ବୋଧ ହୁଏ ଭଲ ମନ୍ଦ ଜାଣିବାର ଶକ୍ତିଟା ଜାଗ୍ରତ ହୋଇଛି।" ଠାକୁର କହିଛନ୍ତି, "ତୁ ଯୋଉ କହିଲୁ ଭଲ ମନ୍ଦ ଶକ୍ତିଟା, ଏ ଭଲ ମନ୍ଦ ଶକ୍ତିଟା ଅନ୍ୟ କୌଣସି ମିଳେ ନାହିଁ। ଲୋକଙ୍କୁ ଭଲ ମନ୍ଦ ଶକ୍ତିଟା ଜାଣିବା ପାଇଁ ଯୁଗେ ଯୁଗେ ଲାଗିଯାଏ। ଏଇ ଭଲ ମନ୍ଦ ଶକ୍ତିଟା କେବଳ ହିଁ କେବଳ ବ୍ରହ୍ମର ସାଧନା କରିଲା ପରେ କୋଉଟା ଭଲ କୋଉଟା ମନ୍ଦ ବିଚାର କରିବାର ଶକ୍ତି ଆସେ। ସେଇ ଜମିଦାର ଦିନେ ମଦ ମାଂସ ଖାଉଥିଲା, ଲୋକଙ୍କର ଟଙ୍କା ପଇସା ଲୁଟୁଥିଲା, ଲୋକମାନଙ୍କୁ ବାଡ଼ି ପଦାକୁ ଉଠେଇବାକୁ ଦେଉନଥିଲା। ଆଜି ସେଇ ଜମିଦାର କିଭଳି ଭାବରେ ଲୋକଙ୍କ ସହିତ କଥାବାର୍ତ୍ତା, ଚାଲିଚଳନ, ବ୍ୟବହାରରେ ପରିବର୍ତ୍ତନ ଆସିଲା। ତେଣୁ ଏଇ ଯୋଉ ବ୍ରହ୍ମର ସାଧନା, ଯୋଉଟା ଭଲ ମନ୍ଦ ଚିନ୍ତା କରିବାର ଶକ୍ତିଟା କେଉଁଠି ମିଳେ ନା, କେବଳ ହିଁ କେବଳ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କୁ ଧରି ସାଧନା କଲେ ହିଁ ତାହା ହିଁ ମିଳେ। ତେଣୁ ହିଁ ତ ଆମେ ଏଇଠି ଉପସ୍ଥିତ ହୋଇଛେ। ତେଣୁ ଏ ଉତ୍ସବ କାହିଁକି? ଏ ଉତ୍ସବ ମାନବିକତାର। ତେଣୁ ମୁଁ ଠାକୁରଙ୍କ ପାଇଁ ଦୁଇ ପଦ କହିବାକୁ ଚାହୁଁଛି। ତୁମ ବିନା ପ୍ରଭୁ କିଏ ଅଛି ମୋର, କାହାକେ କହିବି ଦୁଃଖ? କିଏ ସଂସାର ସାଗରେ ସବୁ ତ ଅସାର, ପ୍ରଭୁ ତୁମେ ଏକ ସାର। କେତେ ଜନ୍ମର ସାଧନାର ଫଳ ପାଇଛି ପ୍ରଭୁ ତୁମକୁ, ହେ ଦୟାଲୁ ହେ।